ଏବେ ମୁଁ ଯିବି ଶାଗ ଆଣିବା ପାଇଁ ବାଡ଼ିକି, ସେଇଠୁ ଶାଗ ଆଣିବି, ତାପରେ ବନେଇକି ଦେଖେଇବି। ଓକେ, ଶାଗ ଆଣିବା ପାଇଁ ଯାଉଛି। ଏଇଟା ନେଇଛି କଇଁଚି, ଆଣ୍ଡ ଏଇଥିରେ ଆଣିବି ଶାଗ। ବାପରେ କେତେ ଖରା ହେଉଛି, ଯାଉଛି ଯିବିନି, ପଛରେ ଯିବି ଭାବୁଛି। ମୁଁ ଆଣିଛି ଛତା, ଆଉ ଖରା ହେବନି, ଆଉ ମୁଁ ତାକୁ ଆଣିବି। ଏଇ କଖାରୁ ଶାଗ ବହୁତ ହେଇଛି, ଏଇଠି ପୁରା ଭର୍ତ୍ତି ହେଇଛି କଖାରୁ ଶାଗ। କଖାରୁ ଗଛ ଆମେ ଲଗେଇଛୁ, ଆଣ୍ଡ ଖଡ଼ା ଶାଗ ଆମେ ଲଗେଇନୁ, ଆପେ ହେଇଛି, ବଟ୍ ମୁଁ ତାକୁ ନେବି। ଏତେ ଖରାରେ କିଏ ଶାଗ ତୋଳିବାକୁ ଆସେ, ସକାଳୁ ଆସନ୍ତି, ବଟ୍ ମୁଁ ଆସିଲି 10ଟା ବେଳେ, ବହୁତ ଖରାରେ। ମୁଁ କ'ଣ ନେବି, ଯାଉଛି ନେବି କଖାରୁ ଶାଗ ନେଇଯିବି, ଟିକେ ମିଶେଇ ଦେଲେ ହେଇଯିବ। ଏଇଟା ନେଇଯିବି, ଦୁଇଟା ନେଇଯିବି, ଏଇଟା ଗୋଟେ ନଉ ନେବି, ଆଉ କିଛି ପତ୍ର ନେଇଗଲେ ହେଇଯିବ, ଖାଲି ଶାଗ ନେବା ଡଙ୍କ ନେବା ଦରକାର ନାହିଁ, ପତ୍ର ଦୁଇ ଚାରିଟା ନେଇଗଲେ ହେଇଯିବ। ରାଇଟ୍, ହେଇଯିବ ଲାଗୁଛି, ଏଇଟା କିଛି ପରିବା ପକେଇଥିଲେ ହେଇଯିବ।
ବହୁତ ଗରମ ହେଉଛି, କରିବିନି କରିବି। ଭେଣ୍ଡି ଶାଗରେ ପକେଇବି, ଶାଗରେ ଭେଣ୍ଡି ପକେଇବି, ଟେଷ୍ଟି ଲାଗିବ। Thank you।
ପୋଟଳ ଭଜା ବନେଇଛି, ତାପରେ ଶାଗ ବନେଇବି। ଏଇଟା ଭଲ ଲାଗେ, ପକେଇଲେ ଶାଗରେ କଖାରୁ ଶାଗରେ ଛୋଟ କଖାରୁ ଓକେ ଦେଖୁଛି ଛୋଟ କଖାରୁ ଷ୍ଟାର୍ଟ ହେଇଥିଲା ମୁଁ ନେଇ ଆସିଛି। ହେଇଗଲାଣି
ହେଇଗଲାଣି ଆଉ ଟିକେ ଅଛି।